ଦେଶପ୍ରେମ ଥିଲା ତାଙ୍କ ଜୀବନର ମନ୍ତ୍ର। ଚାକିରି ଛାଡ଼ି ସେ ଯୋଗ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ। ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ ମଧ୍ୟ ତାଙ୍କ ଜୀବନଶୈଳୀ ଥିଲା ଅତ୍ୟନ୍ତ ସାଧାରଣ। ଚକାଚକ୍ ପୋଷାକ ପିନ୍ଧିବା ଛାଡ଼ି ସେ ପିନ୍ଧୁଥିଲେ ଖଦଡ଼ ବସ୍ତ୍ର। ସେ ହେଉଛନ୍ତି ନିର୍ମଳ ବ୍ୟକ୍ତିତ୍ୱ ସମ୍ପନ୍ନ ଲୋକପ୍ରିୟ ଜନନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ। ଆସନ୍ତୁ ଜାଣିବା ସଦାଶିବ ତ୍ରିପାଠୀଙ୍କ ଉପରେ ଆମର ଏହି ସ୍ପେଶାଲ ରିପୋର୍ଟ। 1910 ଏପ୍ରିଲ 21 ତାରିଖରେ ନବରଙ୍ଗପୁର ଜିଲ୍ଲାରେ ଜନ୍ମଗ୍ରହଣ କରନ୍ତି ସଦାଶିବ ତ୍ରିପାଠୀ। ଜମିଦାର ପରିବାରରେ ତାଙ୍କର ଜନ୍ମ ହୁଏ। ବୟସ ବଢ଼ିବା ସହ ତାଙ୍କ ମନରେ ଜାଗ୍ରତ ହୁଏ ଦେଶପ୍ରେମ ପ୍ରୀତି। ଧୀରେ ଧୀରେ ନିଜ ପାଠପଢ଼ା ସରିବା ପରେ ଶିକ୍ଷକତା ବୃତ୍ତି ଚୟନ କରନ୍ତି। ଜୟପୁରରେ ବିଜ୍ଞାନ ଶିକ୍ଷକ ଥିବା ସମୟରେ ସେ ଅଂଶଗ୍ରହଣ କରନ୍ତି ସ୍ୱାଧୀନତା ସଂଗ୍ରାମରେ। ସେତେବେଳେ ବ୍ରିଟିଶ କବ୍ଜାରେ ଥାଏ ଭାରତ, ଆଉ ଭାରତକୁ ସ୍ୱାଧୀନ କରିବାକୁ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସେ ଚାକିରି ଛାଡ଼ି ଆଗେଇ ଆସିଥିଲେ ମାତୃଭୂମିକୁ ସୁରକ୍ଷା ଦେବା ପାଇଁ। ଜୟପୁରରେ ଥିବା ତାଙ୍କ ବାସଭବନରେ ରହି ସ୍ୱାଧୀନତା ସଂଗ୍ରାମୀଙ୍କ ସହ ସମୟ କାଟୁଥିଲେ। ଅନେକ ସମୟରେ ତାଙ୍କ ଘରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବୈଠକ ବସୁଥିଲା। ପରେ ସେ ଜୟପୁର ଛାଡ଼ି ନିଜ ଅଞ୍ଚଳ ନବରଙ୍ଗପୁରକୁ ଚାଲି ଆସନ୍ତି ଏବଂ ସେଠାରେ ରହି କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରିଥାନ୍ତି। ଭାରତୀୟ ଜାତୀୟ କଂଗ୍ରେସର ଜଣେ ସକ୍ରିୟ ନେତା ଥିଲେ ସଦାଶିବ ତ୍ରିପାଠୀ। ମହାତ୍ମା ଗାନ୍ଧୀଙ୍କ ପଥ ଅନୁସରଣ କରିବା ସହ ସେ ଖଦି ପିନ୍ଧିବା ଆରମ୍ଭ କରିଥିଲେ। ନବରଙ୍ଗପୁରର ଅନେକ ନେତା ତାଙ୍କୁ ତାଙ୍କର ଆଦର୍ଶ ବୋଲି ଭାବି ନେଇଥିଲେ। ଶ୍ରୀ ଲକ୍ଷ୍ମୀଚନ୍ଦ୍ର ଦାସ, ଶ୍ରୀ ସଦାନନ୍ଦ ମହାନ୍ତି, ଶ୍ରୀ ଜଗନ୍ନାଥ ତ୍ରିପାଠୀଙ୍କ ଭଳି ଅନେକ ନେତା ତାଙ୍କ ସହ ସାମିଲ ହୋଇଥିଲେ। 1937 ସେ ହୋଇଥିଲେ ବିଧାନସଭାର ସଦସ୍ୟ। ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳରେ ସେ ରାଜସ୍ୱ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେହି ସମୟରେ ସେ ପ୍ରଥମେ ଓଡ଼ିଶାର ଜମିଦାରୀ ପ୍ରଥାର ଉଚ୍ଛେଦ ପାଇଁ ବିଲ୍ ଆଗତ କରିଥିଲେ। ପରେ ସେ ଏହାକୁ ଆଇନ ଭାବରେ କାର୍ଯ୍ୟକାରୀ କରିଥିଲେ। ଓଡ଼ିଶାର ଜମିଜମା ସମ୍ବନ୍ଧୀୟ ନାନାଦି ଆଇନ ଓ ସମସ୍ୟା ଉପରେ ସେ ବିଧାନସଭାରେ ଉପସ୍ଥାପନା କରିଥିଲେ। 1965 ଫେବୃଆରୀ 21 ତାରିଖରୁ 1967 ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେହି ସମୟରେ ତାଙ୍କ ଦ୍ୱାରା ଜମି ସଂସ୍କରଣ ଆଇନ ପ୍ରଣୟନ କରାଯାଇଥିଲା। ତାଙ୍କ କାର୍ଯ୍ୟକାଳରେ ସମ୍ବଲପୁର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ତାଙ୍କ ସମୟରେ ପୁରୀ ଜଗନ୍ନାଥ ମନ୍ଦିରର ବିଦ୍ୟୁତିକରଣ କରାଯାଇଥିଲା। 1967 ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ତାଙ୍କର 22 ଏକର ଜମିକୁ ତାଙ୍କ 3 ପୁଅଙ୍କ ମଧ୍ୟରେ ବଣ୍ଟନ କରିଦେଇଥିଲେ ଏବଂ ଅବଶିଷ୍ଟାଂଶ ଜମି ସେ ସରକାରଙ୍କୁ ହସ୍ତାନ୍ତର କରିଥିଲେ। ଜୀବନର ଶେଷ ସମୟରେ ସେ ଏକ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଜୀବନ ବିତାଇଥିଲେ। ପରେ ସେ ଅତ୍ୟନ୍ତ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ତାଙ୍କୁ 5 ମାସ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଶେଷରେ 1980 ସେପ୍ଟେମ୍ବର 9 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ଟିପୋର୍ଟ।